ଭଲ କଲେ ପାଇଲି କ'ଣ ଏଇ ଅବସ୍ଥା ହୁଏ ସେଇ ମତେ ନ ଦେଖିଲେ ତୁମ ବାବୁଙ୍କର ଖାଇଲା ପତ ହଜମ ହଉନଥିଲା 15 ଦିନ ହେଲା ତାଙ୍କର ଦେଖାଲେ କି ଦର୍ଶନ ନାହିଁ କ'ଣ ମୋଠୁ ଆହୁରି ସୁନ୍ଦରୀ ମିଳିଗଲେ କି ତଥାପି ବି ଚିନ୍ତା କରିବି ନା ହେ କାରଣ ପ୍ରେମ ସଭାରେ ବେଶ୍ୟ ମନେ କଲା ରଭା ମାନେ କାଉରୁ ବସି ଇତିହାସର ଚିତ୍ର ଲେଖା ବାବାଲି ତୁମରା ହେଲେ ମୋ ଧନ୍ଦା ବାଲି ଅଞ୍ଚଳେ ଆଖିରେ ବିଜୁଳି ମୋ ଓଠରେ ମହୁଲି ମୁଁ ଥରେ ଯାହାକୁ ଦେଖି ହସି ଦିଏ ତାର ଡାକ୍ରମ ଯାଏ ବଦଲି କାହିଁକି ନା ମୁଁ ଧନ୍ଦା ବାଲି ଅଞ୍ଚଳେ ମୁଁ କ'ଣ ସୁନ୍ଦରୀ ନୁହଁ আলো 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 বিশ্ব সুন্দরে যাব তব সହିତ ମୁଁ ଜମାରୁ କଥା ହେବିନି ମାନେ ହେବିନି আলো কোন পাই ମନେ ପକା ତ ଆଜି କେତେ ଦିନ ହେଲା ତମେ ଆସିଲ ଯେ ଏମିତି ଭୁଲ କଲେ ମୁଁ ବଞ୍ଚି ପାରିବି আর নাইলো মো ছন ছনিয়া আলো সেমিতি নহলো মো মামু রাজা সুরেন্দ্র কেশরী রইবে বৃদ্ধাশ্রম অবগত মানে আলো সে মতে নিজ বড় পুଅ ভଳି সম্মান দଉଛନ୍ତି লো এই মণিপুর রাজ্যর অধা ভাগ সম্পত্তি মধ্যে দেহি କହିଛନ୍ତି আলো ଏହି ସମୟରେ ଯଦି ମୁଁ ତାଙ୍କ ପାଖରେ ନ ରହି ତମ ପାଖକୁ ଚଢ଼ି ଆସିବି କେହି ଯଦି ଆମକୁ ଦେଖେଇଦେବ ମୁଁ ଆଉ ରାଜା ହେବି ସେଇଥିପାଇଁ ମୁଁ ତମ ପାଖକୁ ଆସୁନଥିଲି ତମେ ମତେ ଭଲ ପାଉନା ଆଲୋ ବାହା ହେବନି କି ମୋ ମଥାରେ ସିନ୍ଦୁର ଦେବନି ଅଞ୍ଜଳି ନାଇଁ ମୋ ମାମୁ ରାଜା ସୁରେନ୍ଦ୍ର କେଶରୀର ନିୟମ ଆଲୋ ସୁନ୍ଦରୀ ଝିଅକୁ ସିନ୍ଦୁର ମନା ଯଦି ସୁନ୍ଦରୀ ଝିଅକୁ ବାହା କରି ଘରକୁ ଆଣିଲେ ଆଲୋ ସଜ ସଜାରେ ଦିନ କଟେଇ ଦେବ ଘର କାମ କିଛି କରିବ ନାହିଁ ଆଲୋ ସେଇଥିପାଇଁ ମୁଁ ନିଜେ ରାଜା ହେବାକୁ ଚାହେଁ ତମେ କିଛି ସାହାଯ୍ୟ କଲେ ସବୁ ସମ୍ଭବ ହେବ ଓହୋ ତାହେଲେ ଏମିତି କଥା ତମକୁ ରାଜା କରିବୁ ନା ନିଷ୍ପତ୍ତି ତ ସଫଳ ହେଇନି କି ଆଲୋ ହେଲାନି କହିକି ତ ମୁଁ ତମ ପାଖକୁ ଆସିଛି ତମେ କିଛି ସାହାଯ୍ୟ କଲେ ସବୁ ସମ୍ଭବ ହେବ ସେଥିରେ ମୋର କି ପୁଣି ଭୂମିକା ଅଛିଲ ମୋ ଛନ ଛନିଆ ତାହେଲେ ଶୁଣ ଦିନରେ ଦେଖେଇବି ତାରା କୋଜ ବଦରା ଦିନରେ ଦେଖେଇବି ତାରା ଦିନରେ ଦେଖେଇବି ତାରା କୋଜ ବଦରା ଦିନରେ ଦେଖେଇବି ତାରା ତମେ ଟିକେ ସାହା ହେଲେ ତମେ ଟିକେ ସାହା ହେଲେ ତମେ ଟିକେ ସାହା ହେଲେ ରାଜ ହେବ ମୋର ପରା ଦିନରେ ଦେଖେଇବି ତାରା କୋଜ ବଦରା ଦିନରେ ଦେଖେଇବି ତାରା ମାନି ଯାଅ ମୋ ଛନ ଛନିଆ ଗଛଟା ଦେଖ ମୋ ଧନଟା ମୋ କଥାକୁ ଆଉ କାଟରେ ଆସ ମୋ ଧନ ଧନିଆ ସାଗରକୁ ପଠାଇଛି ତୁମ ପାଖକୁ ଅଭିନୟ କରି ବତାଇବ ତାହାକୁ ସାଗରକୁ ପଠାଇଛି ତୁମ ପାଖକୁ ଅଭିନୟ କରି ବତାଇବ ତାହାକୁ କହୁଛି କାନେ ତୁମ କୁପତ ଭାବେ ଶୁଣ କହୁଛି କାନେ ତୁମ କୁପତ ଭାବେ ଶୁଣ ପାଶେ ପ୍ରସାଦ ପ୍ରିୟର ପାଶେ ପ୍ରସାଦ ପ୍ରିୟର ତୁମେ ହିଁ ମୋର ସାହାରା ଦିନରେ ଦେଖେଇବି ତାରା କୋଜ ବଦରା ଦିନରେ ଦେଖେଇବି ତାରା কুমার সাগরকে রাজা করা নিষ্পত্তি রাজা সুরেন্দ্র কেশরী নেইছান্তি ଆମକୁ ଯେମିତି ହେଲେ ବି ସାଗରଟାକୁ ବଦନାମ କରିବାର ଅଛି
লে অঞ্জলি କହିଲ এই শলা সাগরটাকে তোম পাখকু পঠেইছি সে শলাটা আসিব আসিলে তা সর্বত্রে নিশা ঔষধটা দেইদেব তাপরে পরবর্তী কার্যটা মু করি নেবিলু আবশ্যক পড়িলে সাগরর সিন্দুর পিন্ধিবাকু পড়িলে মধ্য তমে পছ ঘুঞ্চা দেব নাহি অঞ্জলি তার সিন্দুর পিন্ধিব মেঘে মেঘেকা বাহাইব ঠিক ଅଛି ତମ ପାଇଁ ଅବଶ୍ୟ ଦେଲେ ଏ ଅଞ୍ଜଳି ସାଜିବ ନାରୀରୁ କାଳ ଲଗଳେ ନାରୀର ନାରୀତ୍ୱକୁ ଭୁଲି ଯାଇ ସୀମା ଅଗ୍ନ କରିବାକୁ ହେଲେ ବି ପଛେ ଘୁଞ୍ଚିବନି କିନ୍ତୁ ମନେ ରଖ ଦେବସଭାର ବେଶ୍ୟ ବୋଲେ କଣ ବ୍ରହ୍ମା ବୋଲେ କାଉର ବସି ଇତିହାସର ଚିତ୍ର ଲେଖ ବୋଲି ତୁମ୍ବରା ହେଲେ ମୋ ଧନ୍ଦା ବାଲେ ଅଞ୍ଚଳେ ମୋ ଆଖିରେ ବିଜୁଳି ମୋ ଓଠରେ ବହୁଳି ମୁଁ ଥରେ ଯାହାକୁ ଦେଖି ହସି ଦିଏ ତୋର ଡ୍ରେଗ୍ର ଯାଏ ବଦଳି କାହିଁକି ନା ମୁଁ ଧନ୍ଦା ବାଲେ ଅଞ୍ଚଳେ মুকুল সুন্দরী নুহ আলো আলো বহুত সুন্দরী এই সুন্দরী অঞ্জলি সাগর সিঁদুর পিঁধি পতিবর্তা পত্নী হয়ে পারিবনি নামକୁ মাত্র সিঁদুর পিঁধিব কিন্তু সাগর জীবন নাটক নকশাକୁ বদলি দেব ଆଉ ସେଇଦିନ ଭାବିବ ସୁନ୍ଦରୀ ଝିଅକୁ ସିନ୍ଦୁର ମନା Sudah